ଏ ଦୁଡ଼ୁଆ ଶୁଖି ଯାଇଛି। ଖାଇବା କଥା ଚୁଡ଼ା ଗୁଡ଼ା ଚୋବେଇ ଦେଇଥାନ୍ତି। कौन है ये लोग? कहां से आते हैं? कितने तेजस्वी लोग हैं हमारे पास, कितने शानदार विचार रखते हैं का कारण नरेंद्र मोदी है। क्या बोला तूने? ଆଉ 90 ଟଙ୍କା ଦେବି। ଏଇ ତ କହିଲେ 7 ଟଙ୍କା ଦେଇଯିବ। ତମେ ମୁଁ ଜାଣେ କେତେ ମୁଁ ବୁଝି ନାହିଁ। ଆରେ ଅଫିସରେ ମୁଁ 60 ଟଙ୍କା ନେଇଯିବି। ରିଙ୍ଗଣ ରେଟ୍ 100 ଟଙ୍କା। 70 ଟଙ୍କା ଆଣିଲ କେତେ ହବ କୋଠି ସେ ନେବେ ନା ପଳେଇବି। ବାଟଟା ପଳେଇବି ଭାରି ରୋଲ୍ ଦେଖେଇଲ। ଆଉ କ'ଣ ବାସିଆ ବାଇଗଣ କିଣୁଛି। କେତେଲା 30 ଟଙ୍କା ଦେଖନ୍ତୁ ପରିବା କିଣିବାକୁ ଆଇଛି ଧମକଉଛି ଦୋକାନୀ କୁ କହୁଛି ଯେତିକି ପଇସା ଦେବି ସେତିକି ନବ ଅଧିକ ରୋଲ୍ କାଢିବ ଦେଖିବ। ଦୋକାନୀ କୁ କହୁଛି ଖାଇବାକୁ ନେଇକି ଜମା ଛାଡ଼ନି ନେଇକି ଯାଅ। ଭଲ ଅଛି ଫ୍ରେଶ ଭେଣ୍ଡି ନେଇକି ଯାଉଛି। ମଉସା ଲଙ୍କା କେତେ ଲେଖା? ମଉସା ମଉସା ଲଙ୍କା କେତେ କହିଲ? 120 ଟଙ୍କା। ହାତ ନେଇଯିବି ତ ହାତ ନେଇଯିବି ତ ଦିଅ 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 ନିଅ ତ ଦିଅ ଆଇତ ଦିଅ ଦିଅ ରେଟ୍ଟା କାଇଁ ବୁଝାଉଛି ରେଟ୍ଟା ବୁଝା ତମ କାଇଁ ହଁ ଦିଅ। ଜହ୍ନି 750 ଭେଣ୍ଡି 750 ଚାରିଟା ଭାଇ 195 ମୁଁ ପରିବା କିଣିବି ପଳେଇବି ତମେ ଦିଅ ମୁଁ
ଭାଉଜା ଭଲ ନୋଟ ଦିଅ ନାଇଁ ନାଇଁ ସେ ଦିଅ ମୁଁ ଦଶ ଖାଇବ ଦେବ ଗୋଟେ ଡେଲି ଆଉଛି ଭୋକ କଲାଣି ମୁଁ ଖାଇବା କଥା ଚୁଡ଼ା ଫୁଡ଼ା ଚୋପି ଦେଇଥାନ୍ତି ସନ୍ତୁଳ ପୋଟଳ କେତେ ଡଟା କ'ଣ 60 ଟଙ୍କା ତ 80 ଟଙ୍କା ପାଇଲେଣି ନାଇଁ ମୋର କିଛି କାମ ନାହିଁ ଦୁଡ଼ ଶୁଖି ଯାଇଛି ମଣିଷ ତ ଶୁଖି ଯାଉଛନ୍ତି ବର୍ଷା ତ ଦେଖି ଯାଉଛି ସବୁ ପରିବା ରେଟ୍ କମିବ କହୁଛୁ ପରିବା ରେଟ୍ କମିବ କମିବ ବର୍ଷା ଖାଇଦେଲା ନହେଲେ ପରିବା 40 ଟଙ୍କା 30 ଟଙ୍କା ହଁ ବା ବର୍ଷା ସବୁ ଖାଇଦେଲା ବାଡ଼ି ଯୋଉ ଏକରେ ବାଡ଼ି ନଷ୍ଟ ହେଇଛି ମୁଣ୍ଡ ଖରାପ ଆରେ ସେଇଥିପାଇଁ ସାମଲ ମିଳିଦେଲ ଆମେ ବିକୁନି ସାମଲ ମିଟର ଆମରି ଗାଁ ସବୁ କ'ଣ ପନ ନବା ଜୁଡ଼ କେତେ 60 ଟଙ୍କା ଦେଉଛନ୍ତି ଦେଖେଇ ଆଉ ଦେଖିଲେ ହେଇଛୁ ଯାଉନ ସିଏ ଦେନି ମ କେତେବେଳେ ଖୋଲା ହେଇଛି ଫୁଲଟା କାଙ୍କଡ଼ ଛୋଟ କାଙ୍କଡ଼ କେତେ ପାଚି ଯାଇଛି ନା କ'ଣ ପୋଟଳ ଭଲ ଭଲ ଗ୍ରୀନ୍ ଗ୍ରୀନ୍ ଆଳୁ ପାଚି ଯାଇଥିବ ହଳଦୀ ଗୁଡ଼ା ସବୁ ସେ ଦେଶୀ କାଙ୍କଡ଼ ଦେଶୀ କାଙ୍କଡ଼ ପଚାଶ ଟଙ୍କା ଦେଉନ ଆଉ କ'ଣ ଦବ ନା ପଳେଇବି 50 ଟଙ୍କା ଜଳିଆ ଖାଇକି ତମ ପାଇଁ ନେଇ ଆସିବା ଏଟା ଭିଡ଼ିଓ ଚାଲିଛି ଭିଡ଼ିଓ ଚାଲିଛି 50 ଟଙ୍କା ସାଙ୍ଗେ ସାଙ୍ଗେ କାଢ଼ିଦେବ ରୋଲ୍ ଚଲେଇଦ ଆଉ ଦୋକାନରୁ ଇଏ କରି କମ୍ କମ୍ କୁ ଆଙ୍କର ଅଧିକା ଆମେ ଯାଉଛୁ